ଆରେ ଏଇନା ବିଜେଡ଼ିର ପ୍ରଚୁର ପଇସା, କାଲି ଛାଡ଼ିକି ପରଦିନ ତାଙ୍କ ଅଫିସ ଉଦ୍ଘାଟନ ହେବ 300 କୋଟି। ସମୟ ଥିଲା 25 ବର୍ଷ ତଳେ ଖାଇବାକୁ ପାଉନଥିଲେ ସେମାନେ, ଘର ଭଡ଼ା ଥିଲେ, ସରକାରୀ ଘର ଘରା ଭଡ଼ାରେ ଥିଲେ, ସେ ଘରକୁ କିଣି କୋଠା କରି 3 ଲକ୍ଷ ହାରାହାରି 300 କୋଟି ଟଙ୍କା ଖର୍ଚ୍ଚ ହେଇଛି। କାଲି ପରଦିନ ଆମର ଅକ୍ଷୟ ତୃତୀୟା ଦିନ ଉଦ୍ଘାଟନ ହବ। କଂଗ୍ରେସ ତ ଦୁର୍ବଳ ହେଲା, ସବଳ ଏକଦମ ନମ୍ବର ୱାନ୍ ହବ ଆମର କ୍ୟାଣ୍ଡିଡେଟ। ସେ କି ମହେନ୍ଦ୍ର, ସେ କି କାମ କରେ, ସେ କ'ଣ କରେ, ଟାଉଟରଟେ ପଇସା ପାଇଁ ପଳେଇଲା, କେବଳ ଓନ୍ଲି ମନି। ନାଇଁ ନାଇଁ ଓନ୍ଲି ମନି, ଏତେ ମୋଟା ଅଙ୍କ ତାକୁ ଲୋଭ ଦିଆହେଇଛି, ସେ ପଳେଇଛି। ଏବଂ ବଡ଼ ପୋଷ୍ଟ ବି ଦେବେ ପଛରେ, ଚେୟାରମ୍ୟାନ୍ କରିଦେବେ ଗୋଟେ କେଉଁଥିରେ, କିଛି ନାହିଁ। ଆମର ପରେ କହିଲି ତରୁଣ ପାଣ୍ଡେ ଫାଇନ୍ ବୟ, ତା ହାଇଲି କ୍ୱାଲିଫାଏଡ଼। ତା ବାପା ପାଣ୍ଡେ, ବୀରେନ ପାଣ୍ଡେ ମୋ ସାଥିରେ MLA 3 ଥର ଥିଲା। ଆମେ ସେ ସମୟରେ ଜାନି ପଟ୍ଟନାୟକ ଯେଉଁ 14 ବର୍ଷ ରହିଛି, ଭାରତ ମାନଚିତ୍ର ଛାଡ଼ ଓଡ଼ିଶା ମାନଚିତ୍ର ବଦଳେଇ ଦେଇଛି, ଭାରତର ଅଦ୍ୱିତୀୟ, ତାର ପବ୍ଲିସିଟି ନଥାଏ। ଆହୁରି ଭୋଟ ଦିଆ ହବ, ଏଇଭଳିଆ ଚାଉଟିରି କରୁଥିଲା ସେ ମଝିରେ 80 ହଜାର କେତେରେ କେତେ ମା, ଆରେ କେତେରେ କେତେ 80 ହଜାର। ତାଙ୍କର ଗୋଟେ ମନ୍ତ୍ରୀ କହିଲାଣି 1 ଲକ୍ଷ ଭୋଟରେ ଜିତିବୁ, ସେ ମନ୍ତ୍ରୀ କ'ଣ ପାନ ନଖି ଜାଗାରେ ବି ଏତେ ପାନ ହଉନଥବ, ଏଇନା ଯଦି ହଉଥିବ କାକଟପୁରରେ ରହୁଥବ, ସେ ବୋଧେ କାକଟପୁରରୁ ପାନ କିଣିକି ଦେଖିଛି।